ଆଜ୍ଞା ନମସ୍କାର, ମୋ ନାଁ ଦିନକୃଷ୍ଣ ମହାନ୍ତ। ଭାରତ ସଂସ୍ଥାର ଡିଜିଟାଲ ଗ୍ରୀନ୍ ପ୍ରୋଜେକ୍ଟରେ କାମ କରୁଛି। ବିଭିନ୍ନ ପ୍ରକାର ଚାଷ, ପନିପରିବା ଚାଷ ମଧ୍ୟରୁ ବିନ୍ ଚାଷ ହେଉଛି ଅନ୍ୟତମ। କଣ୍ଟିଆପଡ଼ା ଗ୍ରାମର କଲରାଟାଙ୍ଗର ସାହିର ଜଣେ ଅଗ୍ରଣୀ ଚାଷୀ ଭାଇ କିପରି ବିନ୍ସ ଗଛର ଯତ୍ନ ନେଉଛନ୍ତି, ଆସନ୍ତୁ ଆଜି ତାଙ୍କଠାରୁ କିଛି ଜାଣିବା ଏବଂ ଶିଖିବା। ଆଜ୍ଞା ନମସ୍କାର। ହଁ ନମସ୍କାର। ଆଉ ସ୍ପ୍ରେ ମେସିନ୍, ପୁଣି ବାଲ୍ଟିରେ ପାଣି ଧରିଛନ୍ତି, ଔଷଧ ଧରିଛନ୍ତି, କ'ଣ ସ୍ପ୍ରେ କରିବେ? ଏଇ ପୁରା ବିମ୍ଟା ପୁରା ଇଏ ଫଳ ଟିକେ କମିଯାଉଛି, ମାନେ ଦୁଇ ତିନି ଥର ତୋଳା ହେଲାନି ତ। ଆଚ୍ଛା, ତେଣୁ ହରମୋନ୍ ଟିକେ ମାରିବା ପାଇଁ ନେଉଛି ଆଉ। ଆଚ୍ଛା, ଆଜି ତାହେଲେ ଆପଣ ବିନ୍ସରେ ହରମୋନ୍ ପ୍ରୟୋଗ କରିବେ? ହଁ ହଁ, ହରମୋନ୍ ଟିକେ ନଦେଲେ ତ ଫଳଟା ଆସିବ ନାହିଁ ନା। କେମିତି ପ୍ରୟୋଗ କରିବେ ସେ ବିଷୟରେ ତ କଥା ହେବା। ହଁ, ତେବେ ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ। ମୋ ନାଁ ବେଣୁଧର ନାୟକ, ଘର ହେଲା କଣ୍ଟିଆପଡ଼ା, ଆଉ ଜିଲ୍ଲା ହେଲା କେଉଁଝର, ପାଟଣା ବ୍ଲକ, ଥାନା ହେଉଛି ତୁରମୁଙ୍ଗା। ଆପଣ ତ କହିଲେ ଯେ ବିନ୍ସରେ ହରମୋନ୍ ପ୍ରୟୋଗ କରିବେ ବୋଲି, ବିନ୍ସ ଆପଣ କେତେ ଦିନ ହେଲା ଲଗେଇଛନ୍ତି? ବିମ୍ ଲଗେଇବା ଆମର ହେଇଗଲା 1.5 ମାସ ଖଣ୍ଡେ ହେଲାନି, ଆଉ ଫଳ ଦୁଇ ତିନି ଥର ତୋଳା ହେଲାନି। ସେ ଫଳ କମିଯିବ ଆଉ ହରମୋନ୍ ଟିକେ ଆଜି ମାରିବା ଆଉ। ଆଚ୍ଛା, ଫଳ କମିଯାଉଛି ତାହେଲେ? ହଁ, ମାନେ ଗଛଟା ମାନେ ହରମୋନ୍ ଔଷଧ କିଛି ନ ମାରିଲେ ଆଉ ଗଛଟା କେମିତି ତାର ଚେହେରାଟା ଜମା ରହୁନାହିଁ, ତେଣୁକରି ହରମୋନ୍ ଟିକେ ଦେଲେ ଚେହେରାଟା ରହିବ ଆଉ। ହଉ, ଚାଲନ୍ତୁ ତାହେଲେ କେଉଁଠି ବିନ୍ସ ଲଗେଇଛନ୍ତି, କେଉଁଠି ହରମୋନ୍ ପ୍ରୟୋଗ କରିବେ, କେଉଁ ହରମୋନ୍ ପ୍ରୟୋଗ କରିବେ, କେତେ ପରିମାଣରେ ପ୍ରୟୋଗ କରିବେ, କେମିତି ପ୍ରୟୋଗ କରିବେ ଟିକେ କରିକି ଦେଖେଇବେ? ହଉ ଚାଲନ୍ତୁ। ହଉ ଚାଲନ୍ତୁ ତାହେଲେ, କେଉଁଠି ଲଗେଇଛନ୍ତି ଦେଖେଇବେ। ସେ ବିମ୍ ବାଡ଼ିକି ବାଡ଼ିକି ଯିବା, ସେ ବିମ୍ ବାଡ଼ିର ଭିତରେ ମୁଁ ଯାହା ଦେଖେଇବା କଥା, ଯେଉଁ ପରିମାଣରେ ପକେଇବା ଔଷଧ ପକେଇବା କଥା, ଆଜ୍ଞା ମୁଁ ସେଇ ପରିମାଣରେ ଔଷଧ ଦେବି ଆଉ। ଚାଲନ୍ତୁ ଚାଲନ୍ତୁ। ଦେଖନ୍ତୁ ଏଇ ଜାଗାରେ ବିମ୍ ଲଗା ହେଇଛି। ଆଚ୍ଛା, ହଉ ଦେଖୁଛି ବିନ୍ସ ବି ଭଲ ହେଇଛି। ହଉ ତାହେଲେ କେମିତି ହରମୋନ୍ ପ୍ରୟୋଗ କରୁଛନ୍ତି କରନ୍ତୁ ଆଉ। ହଉ କରିବା ଆଉ। ଦେଖନ୍ତୁ ଆଜ୍ଞା, ମୁଁ ଆଜି 5 ଲିଟର ପାଣି ସ୍ପ୍ରେ କରିବି। ଏଇ ଚାରି ଏଇଟା ହେଉଛି ଗୋଟେ ମଗ, ଏଇଟା ଗୋଟେ ଲିଟର ପାଣି ଧରୁଛି, ଗୋଟେ ଲିଟର ପାଣି ଧରୁଛି, ଆଉ ମୁଁ 4 ଲିଟର ପାଣି ଦେଉଛି। ଦେଖନ୍ତୁ 5 ଲିଟର ପାଣି ସ୍ପ୍ରେ କରିବେ କହୁଛନ୍ତି, ପୁଣି 4 ଲିଟର ଦେଉଛି ଆଜ୍ଞା, ଦେଖନ୍ତୁ ଟିକେ। ହଉ ଦେଖାନ୍ତୁ। ଏକ, ଦୁଇ, ତିନି, ଚାରି, ହେଲା 4 ଲିଟର। ଆଜ୍ଞା, ଆଉ ଦେଖନ୍ତୁ, ଓ ଯେଉଁ ଗୋଟେ ଲିଟର ଆଉ 5 ଲିଟର କଥା କହୁଥିଲି, ଏଇ ଗୋଟେ ଲିଟର ଦେଖନ୍ତୁ ଆଜ୍ଞା, ଏଠି ହରମୋନ୍ ତା ପାଣିରେ ଗୁଳା ହେବ। ଏଠି ତାହେଲେ ହରମୋନ୍ ଗୁଳେଇକି ସ୍ପ୍ରେ କରିବେ? ହଁ। ଆଚ୍ଛା, ହଉ କେମିତି ଗୁଳଉଛନ୍ତି ଗୁଳାନ୍ତୁ। ହଉ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ମୁଁ ହରମୋନ୍ ଗୁଳଉଛି। ଆଚ୍ଛା, ଆଜି ତାହେଲେ ଆପଣ କେଉଁ ହରମୋନ୍ ସ୍ପ୍ରେ କରିବେ? ମଲ୍ଟିନଲ ହରମୋନ୍ ପ୍ରୟୋଗ କରୁଛନ୍ତି? ହଁ। ହଉ କେମିତି କରୁଛନ୍ତି, କେତେ ପରିମାଣରେ ନେବେ ଆପଣ? ଏଇଟା ଆଜ୍ଞା ଦେଖ, ଗୋଟେ ଲିଟର 2 ml ହରମୋନ୍ ପଡ଼ିବ। ଆଚ୍ଛା, ଆପଣ ଯେହେତୁ 5 ଲିଟର ନେଉଛନ୍ତି, 10 ml ନେବେ? 10 ml ନେଉଛି ଆଜ୍ଞା। ହଉ ନିଅନ୍ତୁ। ଦେଖ, ହଁ 10 ହେଇଗଲା। ଦେଖନ୍ତୁ ଆଜ୍ଞା, ଏଇ 10 ml
ମୁଁ ଏଇ ପାଣିରେ ଗୋଳଉଛି। ହଉ ଗୋଳାନ୍ତୁ। ଆପଣ କାଠି ସାହାଯ୍ୟରେ କାହିଁ ଗୋଳଉଛନ୍ତି, ହାତରେ ଗୋଳେଇଥାନ୍ତୁ। ଏ କାଠି ସାହାଯ୍ୟରେ ଗୋଳେଇଲେ ମାନେ ମାନେ ହାତ ଯେଉଁ କୌଣସି ଔଷଧ ହେଲେ ବି ବିଷାକ୍ତ, ଏ ହରମୋନଟା ବି ବିଷାକ୍ତ, ତେଣୁକରି ବାଡ଼ିରେ ଟିକେ ବୁରି ଦେଉଛି ଆଉ। ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ସ୍ପ୍ରେ ମେସିନ୍ରେ ଦେଉଛନ୍ତି। ହଁ ହଁ ହଉ ଦିଅନ୍ତୁ। ମୁଁ ଗୋଟାଏ ଲିଟର ଗୋଳେଇଥିଲି, ସେ ପାଣିଟା ଏଇ ଡ୍ରମ୍ ଭିତରେ ଭର୍ତ୍ତି କରିବି, ପୁଣି 4 ଲିଟର 5 ଲିଟର ସହିତ ଆକାକୁ ଗୋଳେଇ ଦେଉଛି। ଦେଖ ଭଲ ଭାବରେ ତାହେଲେ ମିଶାଇ। ହଁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ ମୁଁ ହରମୋନ ସ୍ପ୍ରେ କରୁଛି। ଆଚ୍ଛା ହରମୋନ ଆପଣ କାହିଁ ସ୍ପ୍ରେ କରୁଛନ୍ତି, କାହିଁକି? ଏଇ ହରମୋନ ଦେବା ଦ୍ୱାରା ଆଜ୍ଞା ଏ ଫୁଲ ଫଳ ସବୁ ଖସିବ ନାହିଁ, ଆଉ ଭଲ ରହିବ, ଫଳଟା ସାଇଜ୍ ଆସିବ, ଆଉ ଗଛଟା ବି ତା'ର ହୃଷ୍ଟପୃଷ୍ଟ ହେବ, ତେଣୁକରି ହରମୋନ ମରା ହେଉଛି ଆଉ। ଆପଣ ତ ବିନ୍ସରେ କିପରି ହରମୋନ ପ୍ରୟୋଗ କରାହୁଏ ସେ ବିଷୟରେ କହିଲେ ଏବଂ କରିକି ଦେଖାଇଲେ। ଯେଉଁ ଚାଷୀ ଭାଇମାନେ ବିନ୍ସ ଚାଷ କରୁଛନ୍ତି ତାଙ୍କୁ ଟିକେ ବାର୍ତ୍ତା ଦିଅନ୍ତୁ। ଦେଖନ୍ତୁ ଭାଇମାନେ, ବିନ୍ସଟା ହେଉଛି ଆମର ଲାଭବାନଙ୍କ ଜିନିଷ, ଏ ଅଦିନିଆ ପାଇଁ ଟିକେ ଦୂରେଇକିରି ରଖିବେ, ଆଉ ପାଞ୍ଚ ଫୁଟରୁ ପାଞ୍ଚ ଫୁଟ ଗୁଡ଼େ ବେଡ଼ କରିବେ। ବେଡ଼ରେ ଖତ ତାପରେ ସାର ଦେଇ ଆଉ ପୁରା ଗୁଡ଼େଇଦେବେ, ଦେଇକି ତାପରେ ବିମ୍ ମଞ୍ଜି ପକାଇଦେବେ। କିଛି ଦିନ ବାଦ ଗଲା ବେଳକୁ ଯେତେବେଳେ ନତା ବାହାରିବ ତାକୁ ରଞ୍ଜା ଦେଇଦେବେ। ଏ ନତା ବିମ୍ଟା, ବିମ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ବୁଦା ବିମ୍ଟେ, ଗୋଟେ ହେଉଛି ନତାଟେ। ସେ ନତାଟାକୁ ରଞ୍ଜା ଦେବା ପାଇଁ ପଡ଼ିବ, ଆଉ ସେ ରଞ୍ଜା ଦେଲା ପରେ ଫଳ ଯେତେବେଳେ ଆସିଯିବ ସେତେବେଳେ ହରମୋନ ଫନ୍ ଫନ୍ ଟିକେ ମାରିବ, ଯଦି ପୋକ ଜୋକ ଲାଗିଯାଆନ୍ତି ତାର ପରେ ସେ ବିଷାକ୍ତ ଟିକେ ମାରିକି ପଡ଼ିବ, ଆଉ କ୍ୟାଲଟନ୍ ଆଉ ହେଲଟନ୍ ଟିକେ ପକାଇବା ପାଇଁ ପଡ଼ିବ ଆଉ। ଯାହା ହଉ, ଆପଣ କିପରି ବିନ୍ସରେ ହରମୋନ ପ୍ରୟୋଗ କରୁଛନ୍ତି ସେ ବିଷୟରେ କହିଲେ ଏବଂ କରିକି ଦେଖାଇଲେ, ସେ ଆଉ ଚାଷୀ ଭାଇମାନଙ୍କୁ ଭଲ ବାର୍ତ୍ତା ଟିକେ ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ନମସ୍କାର। ନମସ୍କାର। ଏତେ ପର୍ଯ୍ୟନ୍ତ ଆମେ ବିନ୍ରେ ହରମୋନ ଦେବା ପ୍ରଣାଳୀ ବିଷୟରେ ଦେଖୁଥିଲେ। ହରମୋନ ବା ବୃଦ୍ଧି ଉଦ୍ଦୀପକ ଫୁଲ ଫଳ ଗଛ ପାଇଁ ନିହାତି ଦରକାର, ଯାହାଦ୍ୱାରା ଫଳର ସଂଖ୍ୟାତ୍ମକ ଏବଂ ଗୁଣାତ୍ମକ ବୃଦ୍ଧି ହୁଏ, ଫୁଲ ଫଳ ଝଡ଼େ ନାହିଁ, ଫଳ ଚିକ୍କଣ ଦେଖାଯାଏ ଏବଂ ଉତ୍ପାଦନ ବୃଦ୍ଧି ହୁଏ। ଏଠାରେ ବିନ୍ର ଭଲ ଫଳ ହେବା ପାଇଁ ମଲ୍ଟିନଲ୍ ହରମୋନ ଦିଆଯାଇଛି। 10 ମିଲିଲିଟର ମଲ୍ଟିନଲ୍ ହରମୋନକୁ 5 ଲିଟର ପାଣିରେ ମିଶାଇ ସ୍ପ୍ରେ କରାଯାଇଛି।